ସାଙ୍ଗମାନେ ଦେଖନ୍ତୁ ଚାରିଆଡ଼େ ମାନେ ବାଡ଼ିଟା ସାରା ଆମର ଲଙ୍କା ଗଛରେ ଭର୍ତ୍ତି କରିଦେଇଛି ହେଲା। ସେ ମୋଟରୁ ଦେଖିପାରୁଥିବେ ଲଙ୍କା ଗଛ ଇଆଡ଼େ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ପୁଣି ଏପଟେ ଅଛି ହେଲା। ସେ ସାଇଡ଼୍ଟା ଦେଇକି ଲଗେଇଛି ଆମର ଟକ୍ ଭେଣ୍ଡି ଗଛ, ଆଉ ସାରୁ ଗଛ କିଛି ଅଛି, ଲଙ୍କା ମଧ୍ୟ ପାଚି ଯାଇଛି ହେଲା। ଆଉ ଏମିତି ଭାବରେ ବହୁତ ସାରା ଲଙ୍କା ଗଛ ଲଗେଇଛି। ଖାଲି ଲଙ୍କା ଗଛ ନୁହେଁ, ଆମର ଅଛି ସାରୁ ଗଛ ଅଛି, ଆଉ ତାପରେ ଲାଉ ଗଛ ଅଛି, ତା ସହିତ ଆମର ହଳଦୀ ଗଛ ଅଛି। ହଳଦୀ ଗଛ ବେଶୀ ବଡ଼ ହେଇନାହିଁ ହେଲା, ପୁରା ଛୋଟ ଛୋଟ ଅଛି, ଆଉ ବେଶୀ ଗଜା ବି ବାହାରି ନାହିଁ, ଜଷ୍ଟ 3-4 ଦିନ ହେଲାଣି ପୁତିଛି ହେଲା। ଆଉ ଏ ଦେଖିପାରୁଥିବେ ମାନେ ଲଙ୍କାଟା ମାନେ ବେଶୀ ଲଗେଇଛି ହେଲା। ମୁଁ ଏଟାକୁ ଶୀତ ଦିନ ଲଗେଇଥିଲି, ଆଉ ଏବେ ମଧ୍ୟ ଗଛ ଅଛି, ଆଉ ଲଙ୍କା ମଧ୍ୟ ଦେଉଛି, ଆଉ ବହୁତ ସାରା ଲଙ୍କା ପାଚିଛି, ସେଗୁଡ଼ିକ ବର୍ତ୍ତମାନ ତୋଳିବା। ଆଉ ଆଗକୁ ମଧ୍ୟ ଫୁଲ ବି ବହୁତ ହେଇଛି ହେଲା। ଆଗକୁ ଲଙ୍କା ହେବାର ବି ବହୁତ ସମ୍ଭାବନା ଅଛି, କାହିଁକିନା ଫୁଲ ବି ବହୁତ ଜ୍ୟାଦା ହେଇଛି ହେଲା। ଆଉ ଲଙ୍କା ବର୍ତ୍ତମାନ ପାଚିଲା ଲଙ୍କା ଚାଲନ୍ତୁ ତୋଳିବା। ଆଉ ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଲଙ୍କା ତୋଳା ଚାଲିବ। ସବୁ ଲଙ୍କା ଏଇଭଳିଆ ତୋଳା ହେଉଛି। ଆଉ ଯାହାର ବି ଯଦି ଏମିତି ତଟକା ଲଙ୍କା ଦରକାର, ତା'ର କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ତୋଳିକି ରଖିଥିବି ହେଲା। ଲଙ୍କା ପାଇଁ ଟେନସନ୍ ନେବେନି, ବହୁତ ସାରା ଲଙ୍କା ଗଛ ଆମ ବାଡ଼ିରେ ଅଛି। ଆଉ ଯାହା ବି ଯେତେ ଦରକାର କହିବେ, ଆସିକି ନେଇପାରିବେ। ଏମିତି ଏ ଭାଇ ଗୋଟେ ଛିଡ଼େଇ ଦେଲେ ଡାଳ, ବହୁତ ଲସ୍। ଏଠି ସବୁ ରଖାହେଉଛି ଟୁକେଇରେ, ବର୍ତ୍ତମାନ ଆସିକି ତୋଳା ହେଉଛୁ। ଆଉ ସାଙ୍ଗମାନେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ମଧ୍ୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।